ଭାଇ ବରହମପୁରରୁ ଲୋ ଫ୍ଲାୟର ଶୋଏବ ଭାଇଙ୍କର ଷ୍ଟାମ୍ପିଂ ହେବ ଏବେ ଶମଶେର ଭାଇ ଅଛନ୍ତି ହଁ ଏଇଟା ଶୋଏବ ଭାଇ ଅଛନ୍ତି ହଁ ଏଇଟା ତାଙ୍କର ପାରା ଫାଷ୍ଟ ପାରାଟା ଓକେ ଫାଷ୍ଟ ପାରା ଇଏ ଫାଷ୍ଟ ପାରାଟା ଏଇଟା ସେକେଣ୍ଡ ପାରାଟା ଶୋଏବ ଭାଇଙ୍କର ଓକେ ଥାର୍ଡ଼ ପାରା ଆଣ ଏଇଟା ଶୋଏବ ଭାଇଙ୍କର ଥାର୍ଡ଼ ପାରା ଦେଖ ଓକେ ଫୋର୍ଥ ପାରା ଆଣ ଏଇଟା ଫୋର୍ଥ ନମ୍ବର ପାରା ତାଙ୍କର ଶୋଏବ ଭାଇଙ୍କର ଓକେ ଏଇଟା ଫିଫ୍ଥ ନମ୍ବର ଏଇଟା ଶୋଏବ ଭାଇଙ୍କର ଓକେ ଛାଡ଼ି ଦିଅ ପାଞ୍ଚଟା ବେଳେ ପାରା ତାଙ୍କର ଷ୍ଟାମ୍ପିଂ ହେଇଗଲା ପାରା ଦେଖିଦିଅନ୍ତୁ କାଲି ସକାଳୁ ଉଡ଼ା ହେଲା ବେଳୁ ଷ୍ଟାମ୍ପିଂ ଦେଖା ହେବ ସମସ୍ତଙ୍କର ପାରାର ଓକେ